ହ୍ୟାଲୋ, ମୁଁ କହୁଛି, ତୁମ ମୋନା କହୁଛି, ଏଇ କ'ଣ ତୁମ ଭଲ ପାଇବା ଥିଲା? ଏଇ କ'ଣ ତୁମ ପ୍ରେମ? ଏଇ କ'ଣ ମୁଁ ଭଲ ପାଇବାର ପ୍ରତିଦାନ? ଜାଣିନା ମନ ପଡ଼ିଲେ କେହି ଦେଖିନା ମନ।
ନମସ୍କାର, ମୁଁ ପ୍ରଜ୍ଞା। ଗୋଟେ ବହୁତ ହି ସୁନ୍ଦର ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗ ଆମେ ଏବେ ରେକର୍ଡ଼ କଲୁ। ମୋତେ ବହୁତ ସାଟିସ୍ଫାଏଡ଼ ଲାଗିଲା ଗୀତଟିକୁ ଗାଇ ସାରିଲା ପରେ, ବିକଜ୍ ବହୁତ ଫିଲ୍ ଆଉ ଇମୋସନ୍ସ ଭରା ଗୀତଟି। ଏକ୍ସଟ୍ରିମ୍ଲି ବ୍ୟୁଟିଫୁଲି କମ୍ପୋଜ୍ ବାଇ ଜାପାନୀ ଭାଇ, ଆଣ୍ଡ ତା ସହିତ ପଞ୍ଚାନନ୍ଦ ସାର୍ଙ୍କର ଏତେ ସୁନ୍ଦର ଲେଖା। ଆପଣମାନେ ସବୁବେଳେ ବହୁତ ଭଲ ପାଆନ୍ତି ସେମାନଙ୍କର କାମ, ସ୍ପେଶିଆଲି ଆର୍ମାନ୍ ମ୍ୟୁଜିକ୍ ତରଫରୁ ଆପଣଙ୍କ ପାଇଁ ଗୀତଟିକୁ ନେଇକି ଆସିଛୁ ଆମେ। ସୋ ଲୁକିଂ ଫର୍ୱାର୍ଡ଼ କି ଆପଣମାନଙ୍କୁ ବହୁତ ଭଲ ଲାଗୁ ଗୀତଟି, ଆପଣମାନେ ବହୁତ ସାରା ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ ଆମମାନଙ୍କୁ। ଥ୍ୟାଙ୍କ ୟୁ ସୋ ମଚ୍।